ଆସନ୍ତୁ, ଆଜି ଆମେ ବନେଇବା ଆରିସା ପିଠା। ଆରିସା ପିଠାର ପ୍ରୋସେସଟା ମୁଁ ଆପଣମାନଙ୍କୁ ବତେଇ ଦେଉଛି। ପ୍ରଥମ ହେଲା ଭାଗ ମାପ। ଚାଉଳ କେଜିକୁ 750 ଗୁଡ଼, ଏଇ ମାପରେ ଆପଣ କରିବେ। ଚାଉଳକୁ 15 ଘଣ୍ଟାରୁ 24 ଘଣ୍ଟା ଭିତରେ ଯେତେ ଘଣ୍ଟା ବତୁରେଇଲେ ଆରିସା ପିଠା ଭଲ ହେବ। ମୁଁ 24 ଘଣ୍ଟା ବତୁରେଇଥିଲି ଆଉ 1 କପ୍ ଚାଉଳ ନେଇଥିଲି ଓ ଗୁଡ଼ ନେଇଥିଲି 1 କପ୍ରୁ ଟିକେ କମ୍। ଚାଉଳକୁ ମୁଁ ଛାଣି ଦେଇକି ଶୁଖେଇ ଦେଇଥିଲି। ଚାଉଳ ଶୁଖିଗଲା ପରେ ଟିକେ ଟିକେ ଓଦା ଥିଲା, ମୁଁ ତାକୁ ଗୁଣ୍ଡ କରିଦେଇଥିଲି ଓ କଡ଼େଇରେ ଗୁଡ଼ ପକାଇଥିଲି, ସେଥିରେ ଅଳ୍ପ ପାଣି ଦେଇଥିଲି ଓ ଶିରା ପ୍ରସ୍ତୁତ କରିଥିଲି। ଶିରାକୁ ହାତରେ ଧରିଲା ପରିକା ଆପଣମାନେ ଦେଖିବେ, ମୁଁ ଯେମିତି ଧରିଛି ଦେଖେଇଲି, ସେମିତି ଶିରାଟାକୁ ହେଇଗଲା ପରେ ଆପଣ ସେଥିରେ ଚାଉଳ ଚୁନାକୁ ଧୀରେ ଧୀରେ ପକାଇକି ଜନ୍ତନୀ ପ୍ରସ୍ତୁତ କରିବେ। ଜନ୍ତନୀ ପାଣିଆ ହେଇଗଲେ କିମ୍ବା ଟାଣ ହୋଇଗଲେ ପିଠାଟା ଠିକ୍ସେ ହୁଏନି। ଆଉ ଜନ୍ତନୀ ଟିକେ ଥଣ୍ଡା ହେଇ ଆସୁଥିବ, ଉଷୁମ ଉଷୁମ ଥିବ, ମୁଁ କ'ଣ କଲି ନା କଡ଼େଇରେ ରିଫାଇନ୍ ତେଲ ଦେଇଦେଲି, ସେଥିରେ ଟିକେ ଘିଅ ପକାଇଦେଲି ଟିକେ ବାସ୍ନା ହେବ ବୋଲି। ଆଉ ଜନ୍ତନୀ କଲାବେଳେ, ମାନେ ଯେତେବେଳେ ଶିରା କରୁଥିଲି, ସେଥିରେ ମୁଁ 2 ଚାମଚ ଘିଅ ଦେଇଥିଲି ଓ ଗୁଜୁରାତି ଗୁଣ୍ଡ ମଧ୍ୟ ମୁଁ ଚାଉଳ ବାଟିଲା ସାଙ୍ଗରେ ଗୁଜୁରାତି ପକାଇ ଦେଇଥିଲି। ତାପରେ ପିଠାକୁ ମିଡ଼ିୟମରୁ ହାଇ ଏଇ ଆଞ୍ଚରେ ମୁଁ ପିଠା କରିଥିଲି। ଛାଣିଲା ବେଳକୁ ହାଇ ଦେଉଥିଲି ଆଉ ମଝିରେ ମିଡ଼ିୟମ୍ କରିଦେଉଥିଲି। ପିଠାଟି ଭାରି ସୁନ୍ଦର ହେଇକି ଉଠିଥିଲା। ଆଉ ନୂଆ ନୂଆ ପିଠା କଲେ ବେଳେବେଳେ ପିଠାଟା ଖୋଲିଯାଏ, ଆପଣ ଡରିଯିବେନି। ସେଇ ପିଠାକୁ ଯଦି ଜନ୍ତନୀକୁ ଆଉ ଥରେ ଆପଣ କଡ଼େଇରେ ପକାଇ ଆଉ ଟିକେ ଜନ୍ତି ଦେବେ, ତାହେଲେ ପୁଣି ପିଠାକୁ ଛାଣିଲେ ପିଠା ହେଇଯାଏ। ମୁଁ ଏମିତି ଥରେ କରିଥିଲି, ନୂଆ ନୂଆ କରିଥିଲି ତ ସେତେବେଳେ ଖୋଲି ଯାଇଥିଲା। ମୁଁ ଏମିତି କରିଥିଲି, ଆପଣମାନେ ଏମିତି ବନାନ୍ତୁ।